ବର୍ତ୍ତମାନ ଖରାର ପ୍ରକୋପ କିଛି ଦିନ ହେଲା ଖୁବ୍ ବଢି ବଢି ଚାଲିଛି। ସେଇଥିପାଇଁ ସରକାର ତାତିକୁ ଦେଖି ତମ ସ୍କୁଲ ସବୁକୁ ଛୁଟି ଦେଇଛନ୍ତି। ସତରେ ପିଲାଏ, ଏଇ ଖରା ଗରମରେ ମଣିଷ ତ ମଣିଷ, ପଶୁ ପକ୍ଷୀ ଗଛ ଲତା ମଧ୍ୟ ଝାଉଁଳି ପଡ଼ୁଛନ୍ତି। ତେଣୁ ତମେ ସବୁ ସତର୍କ ହୋଇ ଚଳିବ, ଯଥେଷ୍ଟ ପାଣି ପିଇବ, ଖରାରେ ଜମାରୁ ବୁଲିବନି, ସନ୍ଧ୍ୟାରେ ଖରା କମିଲେ ଖେଳିବାକୁ ବାହାରିବ। ଯଦି ବହୁତ ଜରୁରୀ ଥାଏ ତେବେ ସୂତାଲୁଗା ପିନ୍ଧି ମୁଣ୍ଡରେ ଟୋପି ଦେଇ ଛତା ଆଉ ପାଣି ବୋତଲ ସାଙ୍ଗରେ ନେଇକରି ଯିବ। ପିଲେ, ଆମେ ଯଦି ସଚେତନ ହେବା ତାହେଲେ ଏଇ ଖରା ଦାଉରୁ ନିଜକୁ ରକ୍ଷା କରିପାରିବା। ହଉ, ତେବେ ଚାଲ ଆଜିର କାର୍ଯ୍ୟକ୍ରମରେ ପ୍ରଥମେ ଶୁଣିବା ଭଜନଟିଏ। ଗାଇଛନ୍ତି ସୌମ୍ୟା ଶାଳିନୀ ବେହେରା, ଗୀତଟିକୁ ଲେଖିଛନ୍ତି ବାବାଜୀ ଚରଣ ଜେନା। କରୁଣକୁ କିଏ ବା ବୁଝିବ, ତୁମ କରୁଣକୁ କିଏ ବା ବୁଝିବ, ତୁମେ ତ କରୁଣମୟ, ତୁମେ ତ କରୁଣମୟ, ଅଣୁରି ରେଣୁରି ପୁରି ରହିଅଛ, ଅଣୁରି ରେଣୁରି ପୁରି ରହିଅଛ, କରି ସବୁ ମଧୁମୟ, କରି ସବୁ ମଧୁମୟ, ତୁମ କରୁଣାକୁ କିଏ ବା ବୁଝିବ, ତୁମ କରୁଣାକୁ କିଏ ବା ବୁଝିବ, ତୁମେ ତ କରୁଣମୟ, ତୁମେ ତ କରୁଣମୟ, ତମସାର ପଥ କରାଲୋକିତ, ତୁମେ ହି ମହିମମୟ, ତୁମେ ହି ମହିମମୟ, ଅଣୁରି ରେଣୁରି ପୁରି ରହିଅଛ, ଅଣୁରି ରେଣୁରି ପୁରି ରହିଅଛ,
ଅଛି ପ୍ରଭୁ ଯାହା ପାଇଁ ଯାହା ଲୋଡ଼ା ଅଛି ପ୍ରଭୁ ଦେଇଛ ତ ଦୟାମୟ ଦେଇଛ ତ ଦୟାମୟ ଅଣୁରି ରିଣୁରି ପୁରୀ ରହି ଅଛ ଅଣୁରି ରିଣୁରି ପୁରୀ ରହି ଅଛ କରି ସବୁ ମଧୁମୟ କରି ସବୁ ମଧୁମୟ ତୁମ କରୁଣାକୁ ତୁମ କରୁଣାକୁ କିଏ ବାବୁଛିବ ତୁମେ ତ କରୁଣାମୟ ତୁମେ ତ କରୁଣାମୟ ତୁମେ ତ କରୁଣାମୟ ବାଃ ସୁନ୍ଦର ଭଜନଟି ଗାଇ ଶୁଣେଇଦେଲେ ସୌମ୍ୟା ଶାଳିନୀ ବେହେରା ଗୀତଟିକୁ ତୁମ ପାଇଁ ଲେଖିଥିଲେ ବାବାଜୀ ଚରଣ ଜେନା ପିଲାଏ ଯାତ୍ରା କରିବାର ଅନେକ ମାଧ୍ୟମ ରହିଛି କିଏ ବସ୍ରେ କିଏ କାର୍ରେ କିଏ ଉଡ଼ାଜାହାଜରେ ତ କିଏ ଟ୍ରେନ୍ରେ ଯାତ୍ରା କରିଥାନ୍ତି ଦୂରଦୂରାନ୍ତ ଜାଗାକୁ ଯଦି ଆମେ ସମସ୍ତେ ଏକାଠି ହୋଇଯାଉ ତେବେ ଅନେକ ଟ୍ରେନ୍ ଯାତ୍ରା ମାନେ ରେଳ ଯାତ୍ରାକୁ ପସନ୍ଦ କରିଥାନ୍ତି କାହିଁକିନା ଟ୍ରେନ୍ରେ ଗଲାବେଳେ ଆମେ ଖାଇ ପିଇ ଶୋଇ ମଜା କରି ଯାଇପାରୁ ତମେ ଜାଣିଛ ପିଲେ ଏପ୍ରିଲ ମାସ 10 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଆମେ ଜାତୀୟ ରେଳ ସପ୍ତାହ ପାଳନ କରୁଛେ ଏହି ରେଳ ସପ୍ତାହ ଆମେ କାହିଁକି ପାଳନ କରୁଛେ ଏବଂ ଆଜିକାଲି ଟ୍ରେନ୍ରେ କିଭଳିଆ ସୁବିଧା ସୁଯୋଗ ସବୁ ଦିଆଯାଉଛି ସେ ବିଷୟରେ ଚାଲ ଜାଣିବା ଆଜି ତମମାନଙ୍କୁ ଏ ବିଷୟରେ କହିଛନ୍ତି ମାନସ ରଞ୍ଜନ ଦଳେଇ ପିଲାମାନେ ଏବେ ତମମାନଙ୍କ ସବୁ ଖରା ଛୁଟିଆ ଆସିଯିବ ଖରା ଛୁଟିରେ ତମମାନେ ସବୁ ବିଭିନ୍ନ ଜାଗାକୁ ଦେଶର ବୁଲିବା ପାଇଁ ବାହାରିବ ଆଉ କିଏ ମାମୁଁ ଘରୁ ଯିବ ଆଉ କିଏ ସମୁଦ୍ର ଜାଗାକୁ ବୁଲିବା ପାଇଁ ଯିବ ବିଭିନ୍ନ ଜାଗାକୁ ବୁଲିବା ପାଇଁ ସମସ୍ତେ ଯିବ କେଉଁଥିରେ ଯିବ କିଏ ବିମାନ ଯାତ୍ରା କରିବ କିଏ ବସ୍ରେ ଯିବ ଆଉ କିଏ ଯିବ ରେଳରେ ଯିବ ଆଚ୍ଛା ରେଳ ଯାତ୍ରାଟା ସବୁଠୁ ମଜା ଲାଗେ କାହିଁକିନା ରେଳରେ ଯିବା ଯେଉଁ ମଜା ଥାଏ ଅନ୍ୟ କେଉଁଥିରେ ସେଇ ମଜା ଆସେ ନା ରେଳରେ କେମିତି ମଜା ଆସେ ନା ରେଳରେ ତମେମାନେ ସମସ୍ତେ ଫ୍ରିରେ ଶୋଇ ଶୋଇ ଯାଇପାରିବ ବସିପାରିବ ରେଳରେ ଆମେ ବାହାର ଜିନିଷ ବି ଆସେ ସେଇଟା ଆମେ କିଣିକି ଖାଇପାରିବା ତାପରେ ଏଇଠୁ ଯଦି ଓଡ଼ିଶାରେ ଯାଉଛ ବାହାର ପଞ୍ଜାବ ଲୋକମାନଙ୍କ ସହିତ ବି ମିଶିପାରିବ ରାଜସ୍ଥାନ ଲୋକମାନଙ୍କ ସହ ମିଶିପାରିବ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଲୋକମାନଙ୍କ ସହିତ ମଧ୍ୟ ଦେଖା ହୋଇପାରିବ ମେଟ୍ରୋ ଟ୍ରେନ୍ରୁ ଆରମ୍ଭ କରି ଆମର ବର୍ତ୍ତମାନ ହାଇ ସ୍ପିଡ଼୍ର ବୁଲେଟ୍ ଟ୍ରେନ୍ ମଧ୍ୟ ଆସିଗଲାଣି ଦେଶରେ କିନ୍ତୁ ଏହି ରେଳ ସେବା ଆମ ଦେଶରେ ଆଗୁଆ ନଥିଲା ଆମ ଦେଶରେ ଶଗଡ଼ ଦ୍ୱାରା ଲୋକମାନେ ଯିବା ଆସିବା କରୁଥିଲେ ଘୋଡ଼ା ଗାଡ଼ି ଥିଲା ସେସବୁ ଦ୍ୱାରା ଆମେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବା ଆସିବା କରୁଥିଲେ କିନ୍ତୁ ରେଳର ସେବା ବିଦେଶରେ ଆରମ୍ଭ ହୋଇଥିଲା ଆମ ଭାରତବର୍ଷରେ ରେଳର ଯାତ୍ରୀ ସେବା ଆରମ୍ଭ ହୋଇଥିଲା 1853 ଏପ୍ରିଲ 16 ତାରିଖ ଦିନ ତାର ସ୍ମରଣରେ ଏପ୍ରିଲ 10ରୁ 16 ତାରିଖ ପର୍ଯ୍ୟନ୍ତ ଆମେ ତାକୁ ରେଳ ସପ୍ତାହ ଭାବେ ପାଳନ କରୁ ଜାତୀୟ ରେଳ ସେବା ସପ୍ତାହ କୁହାଯାଏ ଆଉ ଗୋଟିଏ ମଜା କଥା ହେଉଛି ଯେ ରେଳ ସେବା ପ୍ରଥମେ ଆରମ୍ଭ ହୋଇଥିଲା 1853 ସେଇଟା କେଉଁ ଜାଗାରେ ଆରମ୍ଭ ହୋଇଥିଲା ପିଲାମାନେ ଜାଣିଛ ସେଇଟା ଆମର ବୋରୀ ବନ୍ଦରରୁ ଥାନେ ପର୍ଯ୍ୟନ୍ତ 34 କିଲୋମିଟରର ଯାତ୍ରା ଏହି ପ୍ରଥମ ରେଳ ଦ୍ୱାରା ନିଆଯାଇଥିଲା ଆଚ୍ଛା ସେଇ ଯେଉଁ ବୋରୀ ବନ୍ଦର ଥିଲା ସେଇଟାକୁ ପରେ ବମ୍ବେ ବୋଲି କୁହାଯାଉଥିଲା ବର୍ତ୍ତମାନ ତା'ର ନାମକରଣ ମୁମ୍ବାଇ ଭାବରେ ଜଣାଯାଏ ତ ଆମେ କହିପାରିବା ଯେ ପ୍ରଥମ ରେଳ ଯେଉଁ ସେବା ଆରମ୍ଭ ହୋଇଥିଲା ମୁମ୍ବାଇରୁ ଥାନେ ପର୍ଯ୍ୟନ୍ତ ଆଉ ସମୁଦାୟ ଦୂରତା ଥିଲା 34 କିଲୋମିଟର ତମେମାନେ ଯେଉଁ ବର୍ତ୍ତମାନ ଦେଖୁଛ ବିଦ୍ୟୁତ ଚାଳିତ ଇଞ୍ଜିନ୍ ବା ଇଲେକ୍ଟ୍ରିକ୍ ଲୋକୋମୋଟିଭ୍ ଇଞ୍ଜିନ୍ ଅଛି ଆଉ ଡିଜେଲ ଇଞ୍ଜିନ୍ ଅଛି ସେତେବେଳେ ଏସବୁ ଇଞ୍ଜିନ୍ ନଥିଲା ସେତେବେଳେ ଥିଲା ଆମର ଷ୍ଟିମ୍ ଇଞ୍ଜିନ୍ ଯେଉଁଟାକି ବାଷ୍ପଚାଳିତ ଇଞ୍ଜିନ୍ ଥିଲା ସେହି ବାଷ୍ପଚାଳିତ ଇଞ୍ଜିନ୍ ଦ୍ୱାରା ସେତେବେଳେ ପ୍ରଥମ ରେଳକୁ ଟଣାଯାଇଥିଲା ଆଉ ସେଇଥିରେ 3ଟି ବାଷ୍ପଚାଳିତ ଇଞ୍ଜିନ୍ ବ୍ୟବହୃତ ହୋଇଥିଲା ସେହି ବାଷ୍ପଚାଳିତ ଇଞ୍ଜିନ୍ର ମଧ୍ୟ ନାଁ ଗୁଡ଼ାକ ବହୁତ ମଜା ମଜା ରଖାଯାଇଥିଲା ଶୁଣିଲେ ତୁମମାନଙ୍କୁ ବହୁତ ମଜା ଲାଗିବ ସେହି 3ଟି ନାଁ କ'ଣ ଥିଲା ନା ଗୋଟିଏ ଇଞ୍ଜିନ୍ର ନାଁ ଥିଲା ସାହେବ ଆଉ ଗୋଟିଏ ଥିଲା ସିନ୍ଧ ଆଉ ଗୋଟିଏ ଥିଲା ସୁଲତାନ ଏହି 3ଟି ବାଷ୍ପଚାଳିତ ଇଞ୍ଜିନ୍ ଦ୍ୱାରା ସେତେବେଳେ ସେହି 34 କିଲୋମିଟର ଯାତ୍ରା ଆରମ୍ଭ ହୋଇଥିଲା ଆଉ ସେଇଥିରେ ସମୁଦାୟ 14ଟି ବଗି ସଂଯୁକ୍ତ ହୋଇଥିଲା ଆଉ ସେହି 14ଟି ବଗିରେ ସମୁଦାୟ 400 ଲୋକ ଯାତ୍ରା କରିଥିଲେ ବୋରୀ ବନ୍ଦରରୁ ଥାନେ ପର୍ଯ୍ୟନ୍ତ ଯେଉଁଟାକି ବର୍ତ୍ତମାନ ମୁମ୍ବାଇ ବୋଲି କୁହାଯାଉଛି ଏଇଟା ଥିଲା ଆମର ରେଳ ଯାତ୍ରାର ପ୍ରଥମ
ପ୍ରାରମ୍ଭ 1853 ମସିହାରେ। ତୁମମାନେ ଜାଣିଥିବେ ପିଲାମାନେ ଆମ ଦେଶରେ ବିଦ୍ୟୁତ ଚାଳିତ ରେଳ ଇଞ୍ଜିନର ଶୁଭାରମ୍ଭ ହୋଇଥିଲା ଫେବୃଆରୀ ମାସ 3 ତାରିଖ 1925 ମସିହାରେ ଆରମ୍ଭ ହୋଇଥିଲା ମୁମ୍ବାଇର ଭିକ୍ଟୋରିଆ ଟର୍ମିନସ୍ରୁ କୁର୍ଲା ପର୍ଯ୍ୟନ୍ତ। ପିଲାମାନେ ଆଉ ଗୋଟେ ମଜା କଥା ଦେଖୁଛ, ବର୍ତ୍ତମାନ ତୁମେମାନେ ଯେଉଁ ଟ୍ରେନ୍ରେ ଗଲା ଯେଉଁ ତୁମର ପଙ୍ଖା ଦେଖୁଛ, ୱାଇଫାଇର ସୁବିଧା ଦିଆଯାଉଛି, ଲାଇଟ୍ର ସୁବିଧା ଦିଆଯାଉଛି, କିନ୍ତୁ ଯେତେବେଳେ ଟ୍ରେନ୍ର ଶୁଭାରମ୍ଭ ହୋଇଥିଲା ସେହି ସମୟରେ ଏହିସବୁ ସୁବିଧା ନଥିଲା। ସେତେବେଳେ କେବଳ ଟ୍ରେନ୍ର ଡବା ହିଁ ଥିଲା। 1951 ମସିହାରେ ଫ୍ୟାନ୍ ଆଉ ଲାଇଟ୍ର ବ୍ୟବସ୍ଥା ଟ୍ରେନ୍ରେ ଦିଆଯାଇଥିଲା। ତାପରେ ଆମ ରେଳରେ ଯେଉଁ ଶୟନ ବ୍ୟବସ୍ଥା ଅଛି ସେଇଟା ନୂତନ ଭାବରେ ରେଳ ସେବା ଆରମ୍ଭ ହୋଇଥିଲା, ସେତେବେଳେ ଏହି ସୁବିଧା ନଥିଲା। ସେତେବେଳେ କେବଳ ବସିକି ଯାଉଥିଲେ ଯାତ୍ରୀମାନେ ସମସ୍ତେ। ଶୀତତାପ ନିୟନ୍ତ୍ରିତ ରେଳରେ ଯାଉଛ ସେଇଟା 1956 ମସିହାରେ ଆରମ୍ଭ ହୋଇଥିଲା ହାଉଡ଼ାରୁ ଡେଲି ମଧ୍ୟରେ। ତ ସେହି ଟ୍ରେନ୍ର ନାଁ ରଖାଯାଇଥିଲା ପୂର୍ବ ଏକ୍ସପ୍ରେସ୍। ବର୍ତ୍ତମାନ ତ କମ୍ପ୍ୟୁଟର ଯୁଗ ହେଲାଣି, ସମସ୍ତଙ୍କ ପାଖରେ ମୋବାଇଲ୍ ଅଛି। ବର୍ତ୍ତମାନ ଆମ ମନ ଯେତେବେଳେ ଚାହିଁଲେ ଆମେ ମୋବାଇଲ୍ ଅନ୍ କଲେ, ରେଲୱେର ଆପ୍ ଓପେନ୍ କଲ କି IRCTCର ଅଛି ସେଠି ଆପ୍ ଗଲ, ତୁମେ ଟିକେଟ୍ ବୁକ୍ କରିଦେଲ, ଯାଇକି ସୁବିଧାରେ ନିଜ ଘରରେ ବସି ଆରାମସେ କେଉଁଠି ନଯାଇ ନିଜ ହାତରେ ମୋବାଇଲ୍ ରଖି ଆମେ ଟିକେଟ୍ ବୁକିଂ କରିପାରୁଛେ। ଏ ଯେଉଁ ସିଷ୍ଟମ ଅନଲାଇନ୍ କମ୍ପ୍ୟୁଟରରେ ସେ ସୁବିଧା ବର୍ତ୍ତମାନ ଅଛି, ସେତେବେଳେ ଏହିସବୁ ସୁବିଧା ନଥିଲା। ସେତେବେଳେ ଯେଉଁ ଟିକେଟ୍ ହେଉଥିଲା ସେତେବେଳେ କାର୍ଡ଼ ଟିକେଟ୍ ଥିଲା। କାର୍ଡ଼ ଟିକେଟ୍ ମାନେ ଗୋଟିଏ ଛୋଟିଆ କାର୍ଡ଼ ଥାଏ, ତା ଦେହରେ ତାରିଖ ଆଉ ତୁମେ କେଉଁଠୁ କେଉଁ ଜାଗା ଯିବ ସେଇଟା ଗୋଟେ ମୁଦ୍ରଣ ହୋଇଥାଏ, ସେଇଟା କାଉଣ୍ଟରକୁ ଯିବ, ସେଇଠି କିଣିବାକୁ ପଡ଼େ ଆଉ ସେଇ ଟିକେଟ୍ ଦେଖେଇ ଆମେ ଯାତ୍ରା କରୁ। ସେତେବେଳେ ବହୁତ ଅସୁବିଧା ହେଉଥିଲା, ସମସ୍ତଙ୍କୁ ରେଳ ଷ୍ଟେସନ ଯିବାକୁ ପଡ଼ୁଥିଲା, ସେଠି ଲାଇନ୍ରେ ଠିଆ ହେବାକୁ ପଡ଼ୁଥିଲା, ଠିଆ ହୋଇକି ଜଗିକି ଟିକେଟ୍ କିଣିବା ପାଇଁ ପଡ଼ୁଥିଲା। କିନ୍ତୁ ଧୀରେ ଧୀରେ ଏହି କମ୍ପ୍ୟୁଟର ବ୍ୟବସ୍ଥା ଆସିଲା, ସେତେବେଳେ ରେଳ ମଧ୍ୟ ନିଜକୁ ଆଧୁନିକୀକରଣରେ ସାମିଲ କଲା। ଯାତ୍ରୀମାନଙ୍କୁ କିଭଳି ଅଧିକ ସୁବିଧା ଦିଆଯାଇପାରିବ ସେହି କମ୍ପ୍ୟୁଟରର ଟିକେଟିଂ ସୁବିଧା ଆରମ୍ଭ କରାଗଲା। ଏହି କମ୍ପ୍ୟୁଟର ଟିକେଟିଂ ସେବା ପ୍ରଥମେ 1986 ମସିହାରେ ନୂଆଦିଲ୍ଲୀ ଷ୍ଟେସନରୁ ଆରମ୍ଭ କରାଯାଇଥିଲା। ତାପରେ ଧୀରେ ଧୀରେ ସେହି ସୁବିଧା ସାରା ଦେଶକୁ ବିସ୍ତାର କରାଗଲା। ପିଲାମାନେ ତୁମମାନେ ରେଳଯାତ୍ରା କର, ସେହି ରେଳଯାତ୍ରାରେ ବିଭିନ୍ନ ପ୍ରକାର ଶ୍ରେଣୀ ଥାଏ, ସାଧାରଣ ଶ୍ରେଣୀ ଥାଏ, ଆଉ ସ୍ଲିପର ଶ୍ରେଣୀ ଥାଏ, ଏୟାର କଣ୍ଡିସନ୍ଡ କୋଚ୍ ଥାଏ। ପ୍ରତି ସେବାର ଦାମ ମଧ୍ୟ ଅଲଗା ଅଲଗା ରହିଥାଏ, ଶୀତତାପ ନିୟନ୍ତ୍ରଣ ପାଇଁ ଅଧିକା ଦାମ ଥାଏ। ପିଲାମାନେ ସମସ୍ତେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ଆମର ଭାରତବର୍ଷରେ ଯେତେ ଆମର ଯେଉଁ ରେଳ ଲାଇନ୍ ଅଛି, ଆମେ ଯଦି ସବୁଗୁଡ଼ାକ ରେଳ ଧାରଣାର ହିସାବ ନେବା କେତେ କିଲୋମିଟର ଆର ବ୍ୟାପିଛି ଦେଶ ସାରା, ତା'ର ସମୁଦାୟ ଅଛି 1,26,366 କିଲୋମିଟରରୁ ରେଳ ଧାରଣା ଦେଶ ସାରା ବିଛେଇ ହୋଇ ରହିଛି। ଆଉ ଆମ ଦେଶରେ ପ୍ରାୟ 13,170 ଉର୍ଦ୍ଧ ପାସେଞ୍ଜର ଟ୍ରେନ୍ ମାନେ ଯାତ୍ରୀ ରେଳ ପ୍ରତିଦିନ ଚଳାଚଳ କରେ। ପ୍ରାୟ 7,325 ଉର୍ଦ୍ଧ ଯେଉଁ ଆମର ଷ୍ଟେସନ ରହିଛି ସେହି ସବୁ ଷ୍ଟେସନକୁ କଭର କରିକି ରହିଥାଏ। ଆଉ ଗୋଟେ କଥା ହେଉଛି, ଆମ ଦେଶର ପ୍ରତିବର୍ଷ ଏହି ରେଳ ଦ୍ୱାରା ପ୍ରାୟ ନିୟୁତ 86,000 ପାସେଞ୍ଜର ଯାତ୍ରା କରିଥାନ୍ତି। ପିଲାମାନେ ଆମର ବିଭିନ୍ନ ପ୍ରକାର ଟ୍ରେନ୍ ରହିଛି, ତା'ର ଶ୍ରେଣୀ ମଧ୍ୟ ଅଲଗା ଅଲଗା ରହିଛି। ଯେଭଳିକି ରାଜଧାନୀ ଟ୍ରେନ୍ଟା ପ୍ରତି ରାଜ୍ୟର ରାଜଧାନୀକୁ ଦେଶର ରାଜଧାନୀ ସହ ସଂଯୋଗ କରିଥାଏ, ସେଥିପାଇଁ ତାହାର ନାମକରଣ କରାଯାଇଛି ରାଜଧାନୀ। ଆଉ ସେଭଳି ଆମର ଅନ୍ୟାନ୍ୟ ଟ୍ରେନ୍ ଭିତରେ ଶତାବ୍ଦୀ ଟ୍ରେନ୍ ରହିଛି, ଗରିବ ରଥ ଟ୍ରେନ୍ ରହିଛି, ଡବଲ୍ ଡେକର୍ ଟ୍ରେନ୍ ମଧ୍ୟ ରହିଛି। ଡବଲ୍ ଡେକର୍ ଟ୍ରେନ୍ର ମହତ୍ତ୍ୱ କ'ଣ ଅଛି ନା, ଡବଲ୍ ଡେକର୍ ଟ୍ରେନ୍ ହେଉଛି ଥାକ ଥାକ ଭଳି ଦୁଇ ଥାକ ଟ୍ରେନ୍ ଏକାଥରକେ ଯାଇଥାନ୍ତି। ବର୍ତ୍ତମାନ ମଧ୍ୟ ଦେଶରେ ଚାଲିଛି ତେଜସ୍ ଏକ୍ସପ୍ରେସ୍ ଆଉ ହମସଫର ଏକ୍ସପ୍ରେସ୍। ତେଜସ୍ ଏକ୍ସପ୍ରେସ୍ ଗୋଟିଏ ଦ୍ରୁତଗାମୀ ଟ୍ରେନ୍, ଆମର ବର୍ତ୍ତମାନ ଚାଲିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଆମ ଦେଶର ନିଜସ୍ୱ ଜ୍ଞାନକୌଶଳରେ ଏଇଟା ତିଆରି ହୋଇଛି। ଆଉ ପିଲାମାନେ ନା ଟ୍ରେନ୍ରେ ପେଣ୍ଟ୍ରି କାର୍ କହି ଗୋଟେ ଥାଏ, ସେହି ଟ୍ରେନ୍ରେ ସେଠି ରୋଷେଇ କରାଯାଏ, ଆଉ ଯାତ୍ରୀମାନଙ୍କ ସୁବିଧା ପାଇଁ ସେମାନଙ୍କ ଅର୍ଡ଼ର ଅନୁସାରେ ସେହି ସେବା ମଧ୍ୟ ଆମେମାନେ ପାଇଥାଉ। ଟ୍ରେନ୍ର ଯେତେବେଳେ ଆମେ ଯାତ୍ରା କରୁ, ଟ୍ରେନ୍କୁ ଆମେ ଚିହ୍ନିବା କେମିତି, ସେଇ ଯେଉଁ ଟ୍ରେନ୍ ଅଛି କେଉଁଟା ହାଇ ସ୍ପିଡ଼୍ ଟ୍ରେନ୍ ଅଛି, କେଉଁଟା ଏକ୍ସପ୍ରେସ୍ ଟ୍ରେନ୍ ଅଛି, କେଉଁଟା ପାସେଞ୍ଜର ଟ୍ରେନ୍ ଅଛି, କେମିତି ଆମେ ଜାଣିବା ନା, ଟ୍ରେନ୍ର ନମ୍ବର ଅନୁସାରେ ଦେଖିଲେ ଆମେ ଜାଣିପାରିବା। ଟ୍ରେନ୍ର ନମ୍ବରିଂ ପୁରା 5 ଡିଜିଟ୍ ସହିତ ନମ୍ବରିଂ କରାଯାଇଥାଏ। ଆମେ ଯେତେବେଳେ ଦେଖିବୁ ଯେଉଁ ଟ୍ରେନ୍ର ସଂଖ୍ୟା 0 ଆଉ 2 ଷ୍ଟାର୍ଟ ହୋଇଥାଏ, ତାକୁ ଆମେ ସ୍ପେଶାଲ୍ ଟ୍ରେନ୍ ହିସାବରେ ଯାଉ, ଯେଉଁଟାକି ସ୍ପେଶାଲ୍ ଟ୍ରେନ୍ର ଅର୍ଥ ସ୍ୱତନ୍ତ୍ର ଟ୍ରେନ୍, ଯେଉଁଟାକି ସବୁଦିନେ ଚାଲେ ନାହିଁ, ତା'ର ସୀମିତ ସମୟ ଥାଏ। ଆଉ ଯେଉଁ ଟ୍ରେନ୍ର ନମ୍ବର ଆରମ୍ଭ ହୋଇଥାଏ 1 କିମ୍ବା 2, ସେହି ଟ୍ରେନ୍ ଗୁଡ଼ିକ ହେଉଛି ଦୂରଗାମୀ, ଯେଉଁଟାକି ଏକ୍ସପ୍ରେସ୍ ଲଙ୍ଗ ସୁପରଫାଷ୍ଟ ଟ୍ରେନ୍ କୁହାଯାଏ। ସୋ ଏହିଭଳିଆ
ନମ୍ବରରୁ ଦେଖିକି ମଧ୍ୟ ଆମେ ଟ୍ରେନ୍କୁ ଚିହ୍ନି ପାରିବା। ତ ପିଲାମାନେ ଆଗାମୀ ଏ ଛୁଟିରେ ତୁମେମାନେ ଯେଉଁ ବୁଲିବାକୁ ଯିବ ବିଭିନ୍ନ ଜାଗାକୁ, ରେଳରେ ଯେତେବେଳେ ବସିବ ଏଇ ନେଇ ନୂଆ ନୂଆ ଜିନିଷ ଯାହା ଶିଖିଲ ଆଜି ସେଇ ଜିନିଷ ମନେ ରଖିଥିବ ଆଉ ରେଳ ଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ନୂତନ ଅନୁଭୂତି ସହ ଆନନ୍ଦ ନେଇପାରିବ। ପିଲାଏ ଆସ ଏଥର ପଲ୍ଲି ଗୀତଟିଏ ଶୁଣିବା। ଗାଇଛନ୍ତି ସୌମ୍ୟା ଶାଳିନୀ ବେହେରା, ଗୀତଟିକୁ ତୁମ ପାଇଁ ଲେଖିଛନ୍ତି ବାବାଜୀ ଚରଣ ଜେନା।
ଖୁବ୍ ସୁନ୍ଦର ପଲି ଗୀତଟି ଗାଇ ଶୁଣେଇଦେଲେ ସୌମ୍ୟା ଶାଳିନୀ ବେହେରା। ଗୀତଟିକୁ ଲେଖିଥିଲେ ବାବାଜୀ ଚରଣ ଜେନା। ପିଲାମାନେ, ତମ ଜନ୍ମଦିନରେ ଅନେକ ତମକୁ ଲୁଗାପଟା, ଚକୋଲେଟ୍, ପେନ୍ ଏସବୁ ଉପହାରରେ ଦେଇଥାନ୍ତି। ଆହୁରି ଅନେକ ଚିତ୍ର ଆଙ୍କିବା ପାଇଁ ରଙ୍ଗବାକ୍ସ ଆଉ ତୁଳି ମଧ୍ୟ ଦେଇଥାନ୍ତି, ଯାହାକୁ ଦେଖି ତମ ମନ ଭାରି ଖୁସି ହୋଇଯାଏ। ତମେ ବସି ସଫା କାଗଜରେ ଚିତ୍ର ଆଙ୍କ ଆଉ ତାକୁ ନିଜ ମନରୁ ରଙ୍ଗ ଦେଇଥାଅ। ଯେତେବେଳେ ତମ ଚିତ୍ରକୁ ଅନ୍ୟମାନେ ଦେଖି ସାବାସି ଦେଇଥାନ୍ତି, ସେତେବେଳେ ତମ ମନ ଭାରି ଖୁସି ହୋଇଯାଏ, ନାଇଁ? ପିଲାଏ, ଚିତ୍ର ଆଙ୍କିବାକୁ ସମସ୍ତେ ଭଲ ପାଆନ୍ତି। ତମ ଭଳିଆ ପିଲାମାନେ ତ ଆଜିକାଲି ଚିତ୍ର ଆଙ୍କିବା ଶିଖୁଛନ୍ତି ମଧ୍ୟ। ଜାଣିଛ ପିଲେ, ଆଜି ହେଉଛି ବିଶ୍ୱ ଚିତ୍ରକଳା ଦିବସ, ମାନେ ୱାର୍ଲ୍ଡ ଆର୍ଟ ଡେ। ଚାଲ ଏଇ ଦିନ ବିଷୟରେ କିଛି ଜାଣିବା। ତମମାନଙ୍କୁ କହିଛନ୍ତି ଅନିତା ସାମଲ। ପିଲାମାନେ, ଆଜି ଦିନ ଅର୍ଥାତ୍ ଏପ୍ରିଲ ମାସ 15 ତାରିଖକୁ ପ୍ରତିବର୍ଷ ବିଶ୍ୱ କଳା ଦିବସ ଅର୍ଥାତ୍ ୱାର୍ଲ୍ଡ ଆର୍ଟ ଡେ ରୂପେ ପାଳନ କରାଯାଇଥାଏ। ସମାଜ ମଧ୍ୟରେ ଥିବା କଳାତ୍ମକ ଅଭିବ୍ୟକ୍ତିର ବିବିଧତା ବିଷୟରେ ଅଧିକ ସଚେତନତା ସୃଷ୍ଟି କରାଯାଏ ଏବଂ ଏହାର ସ୍ଥାୟୀ ବିକାଶରେ କଳାକାରମାନଙ୍କର ଅବଦାନକୁ ସ୍ୱୀକାର କରାଯାଏ। ବିଶ୍ୱ କଳା ଦିବସ ଏକ ଆନ୍ତର୍ଜାତୀୟ ଉତ୍ସବ ଯାହା ଆମ ସୃଜନଶୀଳତା ବା କାର୍ଯ୍ୟକଳାପକୁ ବିଶ୍ୱବ୍ୟାପୀ ପ୍ରୋତ୍ସାହିତ କରିବା ପାଇଁ ଆର୍ଟ ଆସୋସିଏସନ୍ ଅର୍ଥାତ୍ କଳା ସଂଘ ଦ୍ୱାରା ଘୋଷିତ ହୋଇଥିଲା। ଏହି ଦିନ ବିଶିଷ୍ଟ ଚିତ୍ରକାର ଲିଓନାର୍ଡ ଦା ଭିନ୍ସିଙ୍କ ସମ୍ମାନରେ ପାଳନ କରାଯାଏ। ଏହି ଚିତ୍ରଶିଳ୍ପୀ ବିଶ୍ୱଶାନ୍ତି ଓ ସ୍ୱାଧୀନ ଅଭିବ୍ୟକ୍ତିର ପ୍ରତୀକ। ବିଶ୍ୱ କଳା ଦିବସ ତାଙ୍କ ଜନ୍ମଦିବସକୁ ସ୍ମରଣ କରି 2012 ମସିହାରେ ପ୍ରଥମେ ଆନ୍ତର୍ଜାତୀୟ କଳା ସଂଗଠନ ଦ୍ୱାରା ପାଳନ କରିବା ପାଇଁ ସ୍ଥିର କରାଯାଇଥିଲା। ବିଶ୍ୱ କଳା ଦିବସ ଅର୍ଥାତ୍ ୱାର୍ଲ୍ଡ ଆର୍ଟ ଡେ ସାରା ପୃଥିବୀବାସୀଙ୍କୁ କଠିନ ପରିସ୍ଥିତିରେ ଏକତ୍ରିତ କରିଥାଏ। ଏହି ପ୍ରକାର ଏକ ଶକ୍ତିଶାଳୀ ମାଧ୍ୟମ ଯାହାଦ୍ୱାରା କି ଲୋକମାନଙ୍କୁ ଏକତ୍ରିତ କରି ଲୋକମାନଙ୍କୁ ପ୍ରେରଣା ଦେଇ ସମାଜକୁ ସୁସ୍ଥ କରି ପରସ୍ପର ମଧ୍ୟରେ ଉତ୍ତମ ସହଭାଗିତା ସୃଷ୍ଟି କରିଥାଏ। ବିଶ୍ୱ କଳା ଦିବସ ଆମମାନଙ୍କୁ ନିଜର ତୁଳି, ରଙ୍ଗ, ପେନ୍ସିଲ୍ ଇତ୍ୟାଦି ଧରି କ୍ୟାନଭାସରେ ଆଙ୍କିବା ପାଇଁ ପ୍ରେରଣା ମଧ୍ୟ ଯୋଗାଇଥାଏ। କଳା ଓ ସୃଜନଶୀଳତାର କୌଣସି ଅନ୍ତ ନାହିଁ। ତେଣୁ ଆସ ପିଲାମାନେ, ଆମେ ଏହି ଦିବସକୁ ପାଳନ କରି ନିଜକୁ ସାରା ବିଶ୍ୱ ସମ୍ମୁଖରେ ଅଭିବ୍ୟକ୍ତ କରିବା। ପିଲାମାନେ, ଆମ ସମସ୍ତଙ୍କ ପାଖରେ କିଛି ନା କିଛି ବିଶେଷ ଲୁକ୍କାୟିତ କଳା ଅଛି ଯାହା ଆମକୁ ଖୋଜି ବାହାର କରିବାକୁ ପଡ଼ିବ। ଆସନ୍ତୁ ଏହି ବିଶ୍ୱକଳା ଦିବସରେ ପ୍ରତି କୋଣ ଅନୁକୋଣରେ କଳା ଉତ୍ସବ ପାଳନ କରି ଭାବନା ଏବଂ ଭାବବେଗକୁ ରଙ୍ଗ ଦ୍ୱାରା ରଙ୍ଗେଇ ବିଶ୍ୱ କଳା ଦିବସକୁ ସାଫଲ୍ୟ ମଣ୍ଡିତ କରିବା। ପିଲାମାନେ, ତୁମର ଭାବନାକୁ ପରିପ୍ରକାଶ କରିବାର ଦୁଇଟି ମାଧ୍ୟମ ରହିଛି। ଗୋଟିଏ ହେଲା ଶବ୍ଦ ଦ୍ୱାରା ଏବଂ ଅନ୍ୟଟି ହେଲା ଚିତ୍ରକଳା ଦ୍ୱାରା। ଆମେ ସମସ୍ତେ କୌଣସି ନା କୌଣସି ପ୍ରକାର କଳା ଓ ପ୍ରତିଭା ଦ୍ୱାରା ପ୍ରତିଭାଯୁକ୍ତ ଅଟୁ। ଆମେ ସମସ୍ତେ ସୃଜନଶୀଳ ଅଟୁ। ଆମକୁ କେବଳ ଅନୁସନ୍ଧାନ ଓ ଆବିଷ୍କାର କରିବାର ଆବଶ୍ୟକ ରହିଛି। ପିଲେ, ତୁମେମାନେ ତୁମର ସାମଗ୍ରିକ ବିକାଶ ଧାରାକୁ ବୁଝିବା ପାଇଁ ଏବଂ ଏହାକୁ କାର୍ଯ୍ୟକାରୀ କରିବାକୁ ହେଲେ ତୁମକୁ ତୁମମାନଙ୍କର ଚିତ୍ରକଳା ଶିକ୍ଷକ ବା ଶିକ୍ଷୟିତ୍ରୀମାନଙ୍କର ସହାୟତା ଆବଶ୍ୟକ ପଡ଼ିଥାଏ। ଏଥିପାଇଁ ତୁମମାନଙ୍କୁ ରୁଚିପୂର୍ଣ୍ଣ ହେବାକୁ ପଡ଼ିବ। ଏହା ସହିତ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି, ଯେମିତିକି ଚିତ୍ର କରିବା, ନାଚିବା, ଗୀତ ଗାଇବା, ମୂର୍ତ୍ତି ଗଢ଼ିବା ବା ସ୍କଲ୍ପଚର୍ ତିଆରି କରିବା, ବିଭିନ୍ନ ଡିଜାଇନ୍ ତିଆରି କରିବା। ପିଲାମାନେ, ଚିତ୍ରାଙ୍କନ ବିଷୟରେ ଆଜି ଦୁଇଟି ବିଷୟରେ କହିବି। ସେଗୁଡ଼ିକ ହେଲା ଆଦର୍ଶ ଚିତ୍ରାଙ୍କନ ବା ମଡ଼େଲ୍ ଡ୍ରଇଂ, ମେମୋରି ଡ୍ରଇଂ ଅର୍ଥାତ୍ ମୁକ୍ତ ଚିତ୍ରାଙ୍କନ। ଆଦର୍ଶ ଚିତ୍ରାଙ୍କନ ପ୍ରଣାଳୀ ଗୋଟିଏ ନିର୍ଦ୍ଦିଷ୍ଟ ବିଷୟକୁ ନେଇ ଚିତ୍ର। ଏହି ପ୍ରଣାଳୀରେ ପିଲାମାନଙ୍କ ସମ୍ମୁଖରେ କିଛି ବସ୍ତୁ ବା ଚିତ୍ର ସାମଗ୍ରୀ ରଖାଯାଇଥାଏ। ସେମାନେ ସେହି ନିର୍ଦ୍ଦିଷ୍ଟ ବିଷୟବସ୍ତୁକୁ ଦେଖି ଯାହାକୁ ଯେଉଁ ପ୍ରକାର ଭାବରେ ଦେଖାଯାଏ ସେହିପରି ଅଙ୍କନ କରିବାକୁ ଚେଷ୍ଟା କରିଥାନ୍ତି। ମୁକ୍ତ ଚିତ୍ରାଙ୍କନ ପ୍ରଣାଳୀରେ ତୁମେ ତୁମ ମନରୁ କିମ୍ବା ଯେକୌଣସି ବିଷୟ ଭିତ୍ତିକ ବା ଦେଖୁଥିବା ଦୃଶ୍ୟ ଉପରେ ଆଧାରିତ ବିଷୟକୁ ଚୟନ କରିପାରିବ। ଏହି ମୁକ୍ତ ଚିତ୍ରାଙ୍କନ ହେଉ କିମ୍ବା ଆଦର୍ଶ ଚିତ୍ରାଙ୍କନ ହେଉ, ଏହି ଚିତ୍ର କରିବା ସମୟରେ ଅନେକ ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିଥାଏ। ସେଗୁଡ଼ିକ ହେଲା ଲାଇନ୍ ବା ରେଖା, ଫର୍ମ ବା ଆକାର, ପ୍ରପୋର୍ସନ୍ ବା ଅନୁପାତ, ଚିତ୍ରରେ ସମତା, ଚିତ୍ରରେ ଦୂରତା,
ରଙ୍ଗ ଓ ଭାରସାମ୍ୟ ଇତ୍ୟାଦି ବିଷୟଗୁଡ଼ିକ ପ୍ରତି ଧ୍ୟାନ ଦେବାକୁ ଆବଶ୍ୟକ ପଡ଼ିଥାଏ। ପିଲାମାନେ ଆମେ ଗୋଟେ କଥା ମନେ ରଖିବା ଯେ କଳା ଓ ସୌନ୍ଦର୍ଯ୍ୟ ଅତି ବ୍ୟାପକ। ଏହା ସାହିତ୍ୟ, ଗଣିତ, ଇତିହାସ, ଭୂଗୋଳ, ବିଜ୍ଞାନ ବିଷୟରେ ଶିକ୍ଷାଦାନରେ ଶିକ୍ଷଣକୁ ସରସ, ସୁନ୍ଦର ଓ ବୋଧଗମ୍ୟ କରିଥାଏ। ଏହା ତୁମମାନଙ୍କୁ ଶିକ୍ଷା ଦେବାରେ ସହଜ ହୋଇଥାଏ। ତେବେ ଆମମାନଙ୍କୁ ମନେ ରଖିବାକୁ ହେବ ଯେ ଚିତ୍ରକଳା ବିନା ଶିକ୍ଷାଦାନ ସର୍ବାଙ୍ଗ ସୁନ୍ଦର ଓ ବୋଧଗମ୍ୟ ହୋଇପାରେ ନାହିଁ। ଏଥିପାଇଁ ସୌନ୍ଦର୍ଯ୍ୟବୋଧ ଜ୍ଞାନ ଓ ରୁଚି ସମ୍ପନ୍ନ ତଥା ଉଦ୍ୟୋଗୀ ମନୋଭାବ ଦରକାର, ଯାହାଦ୍ୱାରା ଆମେ ବିଭିନ୍ନ ବିଷୟରେ ଚିତ୍ରକଳାକୁ ସମନ୍ୱୟ କରି କୌଶଳ ହାସଲ କରିପାରିବା। କଳା ବା ଆର୍ଟ ହେଉଛି ଏକ ଜୀବନଧର୍ମୀ ଶିକ୍ଷା ଯାହାକି ଜୀବନକୁ ସରସ ସୁନ୍ଦର କରିଥାଏ। ପିଲାଏ, ଆଜି ତ ସମୟ ସରି ସରି ଆସିଲାଣି, ତମ ସହ ପୁଣି ଥରେ ଭେଟ ହେବ ଆଗାମୀ ଶନିବାର ଠିକ୍ ଅପରାହ୍ନ 5 ବେଳେ। ଶୁଣିବାକୁ ଜମାରୁ ଭୁଲିବନି ତମର ପ୍ରିୟ କାର୍ଯ୍ୟକ୍ରମ କିଶୋର ଚକ୍ର। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ଉଠିବା।